ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋର ନୂଆ ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ବ୍ଲଗ୍, ଜଣାଇବେ। ଆଜି ମୁଁ ମାମୁଁ ଘରକୁ ଯାଇଥିଲି। ତ ମାମୁଁ ଘରେ ମୋତେ ବୋର୍ ଲାଗୁଥିଲା, ତ ମୋ ଭାଇ ଯାଇଥିଲା ମାଛ ମାର୍କେଟ, ମୁଁ ତା ସହିତ ଚାଲି ଯାଇଥିଲି ମାଛ ମାର୍କେଟ। ସବୁ ପ୍ରକାର, 4 ନମ୍ବର ଭୁବନେଶ୍ୱର ମାନେ ଆପଣ ସବୁ ପ୍ରକାର ମାଛ ସେଠି ପାଇଯିବେ। ଏମିତିକି ପୋହଳା ମାଛ, ପାମ୍ପଲେଟ୍ ମାଛ, ରୋହି ମାଛ, ଇଲିଶି ମାଛ, କଙ୍କଡ଼ା ମାଛ, ଚିଙ୍ଗୁଡ଼ି ମାଛ, ସବୁ ପ୍ରକାର ଯାହା ଆପଣଙ୍କୁ ଦରକାର ସେଇଟା ମିଳିଯିବ। ମୁଁ ତ ଭାବି ପାରିଲିନି ମୁଁ କ'ଣ ନେବି। ହେଲେ ମୋତେ ମାଛ ହିସାବରେ ମୋତେ ପୋହଳା ବହୁତ ପସନ୍ଦ, ଚିଙ୍ଗୁଡ଼ି ବହୁତ ପସନ୍ଦ। ତ ମୁଁ ଯାଇକି ଭାଇକି କହିଲି କି ଆମେ ପୋହଳା ନେବା। ତ ଆମେ ପୋହଳା ମାଛ ନେଇ ଆସିଲୁ। ତାପରେ ମୋତେ ଘରେ ଆସିକି ଟିକେ ଇଚ୍ଛା ହେଲା, ମୋତେ ଟିକେ ଭଜା ଭାଜିବାର ଅଛି। ଆଉ ମୁଁ ଘରକୁ ବି ପଳେଇ ଆସିଥିଲି ମାମୁଁ ଘରୁ, ତ ମୋତେ ମୋ ନିଜ କାମ କରିବାର ଥିଲା। ଆଉ ମୋତେ କଲରା ବି ବହୁତ ପସନ୍ଦ, ତ କଲରା ମୁଁ ଟିକେ ଭାଜିଦେଲି। କଲରା ଯେତେବେଳେ କ୍ରିସ୍ପି ହେଇଯିବ, ତାକୁ କାଢ଼ିଦେଲି। ତାପରେ ମୁଁ ଟିକେ ବାଇଗଣ ଭାଜିଦେଲି ଆଉ ଭଜା ଲଗେଇକି। ଆଉ ବାଇଗଣ ଭଜା ସରିଲା ପରେ ମୋର ପାଖାପାଖି ସବୁ କାମ ସରିଯାଇଥିଲା। ତାପରେ ମୋତେ ଜୋରସେ ଭୋକ ହେଲା। ଭୋକ ହେଲା ପରେ ପଖାଳ ଟିକେ ଖାଇଦେଲି। ଆଉ ଏବେ ମୋତେ ଭଜା ଫଜା ଖାଇବାର ନଥିଲା। ପଖାଳ ସହିତ ଟିକେ ଆଳୁ ଭର୍ତ୍ତା ଆଉ ଟିକେ ବାଇଗଣ ଚକଟା ଆଉ ଟିକେ ବଢ଼ି ଚୁରା ହେଇଗଲେ କାମ ସରିଲା। ଆଉ ତାପରେ ଖାଇ ଦେଇକି ମୁଁ ବାହାରିଲି। ମୋତେ ଟିକେ ମୋର ନିଜର ଆଇବ୍ରୋ ସେଭ୍ କରିବାର ଥିଲା, କାହିଁକିନା ମୁଁ ବହୁତ ଦିନ ହେଲା କରିନଥିଲି। ପାଖାପାଖି 6 ମାସ ହେବ ମୁଁ ଆଇବ୍ରୋ ସେଭ୍ କରିନଥିଲି, ତ ମୁଁ ପୁରା ଭାଲୁ ହେଇଯାଇଥିଲି। ସେଥିପାଇଁକି ମୋତେ ଆଇବ୍ରୋ ସେଭ୍ କରିବାକୁ ପଡ଼ିଥିଲା। ଆଉ ତାପରେ ମୁଁ ଏମିତି ମିରର୍ରେ ନିଜକୁ ଦେଖୁଥିଲି କି କେମିତି ଏବେ ଦେଖାଯାଉଛି, ବଟ୍ ଠିକ୍ ଠାକ୍ ଥିଲା। ଆଉ ତାପରେ ମୋର ପାର୍ଲର କାମ ସାରିକି ଟିକେ ମଲ୍କୁ ପଳେଇ ଯାଇଥିଲି, କାରଣ ପାଖରେ ଟିକେ ମଲ୍ ଥିଲା। ତ ମୁଁ ଯାଇକି ବୁଲାବୁଲି ଟିକେ କରିକି ଦେଖିଲି, ଏଠି ସବୁ ସୁନ୍ଦର ସୁନ୍ଦର ଡଲ୍ ଥିଲେ। ଆଉ ତାପରେ ମୁଁ ଭାବୁଥିଲି କି ଏ ଚଷମାଟା ନେବି, କିନ୍ତୁ ମୋ ଭଉଣୀ କହିଲା କି ଏ ଚଷମା ଅନ୍ଧ ଭଳିଆ ଦେଖାହେଉଛି, ନେଇନି ଅପା। ଚଷମା ତ ନେଇପାରିଲିନି, ସେ କଥା ଆଉ ମନ ଦୁଃଖ କଲିନି, କିନ୍ତୁ ମୋତେ ସେ ଚଷମାଟା ପସନ୍ଦ ଆସିଥିଲା। ଆଉ ତାପରେ ଏପଟେ ଆମେ ଟିକେ ଗୋଟେ କ୍ୟୁଟ୍ ସା ଡଲ୍ ଥିଲା, ଦେଖୁଥିଲୁ। ତାପରେ ଆଚାର କ'ଣଟା ଭଲ ବୋଲି ଦେଖୁଥିଲୁ, କେଉଁଟା ନେବୁ ବୋଲି। କିନ୍ତୁ ଆମେ ଆଣିଲୁ ଲାଷ୍ଟକୁ 99, 130 ବାଲା ଆଣିଥିଲେ ଭଲ ହେଇଥାନ୍ତା, ବଟ୍ ଶସ୍ତାରୁ ହୀନସ୍ତା ଯେଉଁ କୁହନ୍ତିନି, ସେଇଆ ଆମେ ଭୋଗିଲୁ। ସେ ଆଚାର ପୁରା ବେକାର ଥିଲା, ଟେଷ୍ଟଲେସ୍ ପୁରା ଥିଲା। ତାପରେ ସେ ଆଚାର କଥା ତ ମନ ଦୁଃଖ ହେଲା, କିନ୍ତୁ ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ମିନି ଫ୍ୟାନ୍ ପାଖରେ, ଯେଉଁଟାକି ଅନଲାଇନ୍ରେ 300ରୁ 400 ଟଙ୍କାରେ ମିଳିଯାଉଛି, 400 ଟଙ୍କା। କିନ୍ତୁ ସେଠି ଆମେ ଦେଖିଲୁ କି ସେଇଟା ସେଇ 400 ହିଁ ଥିଲା। ଅନଲାଇନ୍ ପ୍ରାଇସ୍ ଯାହା, ସେଠି ବି ସେମ୍ ପ୍ରାଇସ୍ ଥିଲା। ଆଉ ତାପରେ ଆମେ ପବନ ଦେଇକି ଦେଖିଥିଲୁ କି କେମିତି ଲାଗୁଛି। ଆଣିକି ଚୁପଚାପ ଥୋଇ ଦେଇକି ଆସିଲୁ। ଆଉ ତାପରେ କପ୍ ଦେଖିଲୁ, ସୁନ୍ଦର ସୁନ୍ଦର କପ୍ ଥିଲା। କିନ୍ତୁ ବିଶ୍ୱାସ କରିବେନି, ଆମେ ଯେତେବେଳେ ମେଳାକୁ ଯାଉ ବହୁତ ଶସ୍ତାରେ କପ୍ ପାଉ, କିନ୍ତୁ ଏଠି ଏତେ ମହଙ୍ଗା ଥିଲା, ଏତେ ମହଙ୍ଗା ଥିଲା, ତ ଆମର ଆଣିବାର ହିଁ ନଥିଲା। ମେଳାରେ ବି ବହୁତ ଭଲ କ୍ୱାଲିଟି ମିଳେ, କିନ୍ତୁ ଏଠି ବହୁତ ହିଁ ବହୁତ ହି ଅଧିକ ପଇସା ଥିଲା, ତ ଆମେ କପ୍ ବି ଆଣିଲୁନି। ତାପରେ ଟି ସାର୍ଟ ଟିକେ ଦେଖିଦେଲୁ, ମଲ୍ ଟିକେ ବୁଲିଦେଲୁ, ତାପରେ ମନ ଖୁସି କରିକି ଚାଲି ଆସିଲୁ। କି ଫ୍ରୁଟ୍? ଏଇଠି କିଛି ଗୋଟେ ଫଳ ଦେଖିଲି, ଯେଉଁଟାକି ମୁଁ ଜମା ନାଁ ଜାଣିନଥିଲି କି ମୋ ସାଙ୍ଗରେ ଯାଇଥିବା ମୋ ସାନ ଭଉଣୀ ବି ନାଁ ଜାଣିନଥିଲା। ସେ ମୋତେ ପଚାରୁଛି, ମୁଁ ତାକୁ ପଚାରୁଛି, ଫିର୍ ବି ଆମେ କନଫ୍ୟୁଜ୍ ହେଇକି ଚାଲି ଆସିଲୁ। ଏଠି ଦେଖିଥିଲୁ କି ବହୁତ ଏକ୍ସପେନ୍ସିଭ୍ ବୋତଲ, ବହୁତ ବହୁତ ହି ବହୁତ ହି ବହୁତ ହି ପଇସା ଥିଲା। ଆମେ ଥୋଇଦେଲୁ, ବଟ୍ ବହୁତ ଭଲ ଦେଖାଯାଉଥିଲା ଆଖିକି, ତ ଦେଖିଦେଇଥିଲୁ। ତାପରେ କିଛି ଇଚ୍ଛା ହେଇଥିଲା ପିଜୁଳି ଖାଇବା ପାଇଁକି, ତାପରେ ପିଜୁଳି ଆମେ ଖାଇ ଦେଇଥିଲୁ। ତାପରେ କେ ବାହାରିକି ଚାଲି ଆସିଥିଲୁ। ସନ୍ଧ୍ୟା ହେବାକୁ ବସିଥିଲା, ସନ୍ଧ୍ୟାରୁ ଟିକେ ଭ୍ୟୁ ଦେଖୁଥିଲି। ତାପରେ ମୋ ଭାଇର ଟିକେ ବର୍ଥଡ଼େ ଥିଲା, ଆମେ ଭୁଲି ଯାଇଥିଲୁ। ତାପରେ ତା ସାଙ୍ଗମାନେ କେକ୍ ଆଣିଥିଲେ, ତାପରେ କେକ୍ କାଟି ଦେଇଥିଲୁ। ଆଉ ତାପରେ ସନ୍ଧ୍ୟାବେଳେ ମୋ ଭାଇ ଆଣିଥିଲା ମୋ ପାଇଁ ବିରିୟାନୀ। ତ ମୁଁ ବହୁତ ଭଲ ପାଏ ଭେଜ୍ ବିରିୟାନୀ, ତ ମୋ ପାଇଁ ଭେଜ୍ ବିରିୟାନୀ ହିଁ ଆସିଥିଲା। ତ ମୁଁ ଖାଇଦେଲି ତାକୁ ଖୁସିରେ। ଆଉ ତାପରେ ସାଙ୍ଗମାନେ, ଆସିଛି ମାମୁଁ ଘରୁ ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଆଉ ଦେଖାଉଛି ଗୋଟେ ଜିନିଷ। ଆମ୍ବ ଆସିଛି ଆଉ ଲେମ୍ବୁ ବି। ତ ଏତିକି ଆସିଛି ଖାଇବା, ଚିଙ୍ଗୁଡ଼ି ତରକାରୀ ଆଉ ଚିଙ୍ଗୁଡ଼ି ତରକାରୀ ଆଉ ଭାତ।